हेलो फ्रेंड्स ऑडियो टिप्स नेचुरल चैनल रे आपण मानको स्वागत करछे। फ्रेंड्स आज रो विषय रहिछे मेष राशि रो लोक मानको पई जून मास 2021 किपरि रहिबो पारिवारिक दाम्पत्य जीवन स्वास्थ्य शिक्षा संतान संपर्क रे आज आमे जानिबा ग्रह मानको गोचर आपणको केउ शुभ फल प्रदान करिवो आउ किछि ग्रह आपणको ठारु सब किछि छडै नै पारंते। ते फ्रेंड्स निश्चित भाबरे जानिबा तेणुकर भिडियोटिकु शेष पर्यंत निश्चय देखन्तु एवं भिडियोकु निश्चित भाबरे गोटे लाइक करन्तु। ते फ्रेंड्स चलन्तु भिडियो स्टार्ट करिबा। मेष राशि मानको पई ए मासटि आपणकर भलरे कटिबो देह सुस्थ रहिबो कर्म क्षेत्रे सफलता लाभ करिबे मासर द्वितीय भागरे आय वृद्धि पाइबो मूल्यवान द्रव्य लाभजोग रहिछे पारिवारिक जीवनरे सुखी हेबे चाकरीरे पदोन्नति जोग बा अर्थलाभ जोग रहिछे ବ୍ୟବସାୟରେ ଫଳ ମଧ୍ୟମ ଅଟେ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ଆଗେଇ ରହିବେ। ମେଷ ରାଶିର ବ୍ୟକ୍ତିମାନେ ଏ ମାସରେ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି କୌଣସି ଭୂ ସମ୍ପତ୍ତିକୁ ନେଇ ଅସନ୍ତୋଷ ଲାଗି ରହିବ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ତେଣୁ ଦେଖିଯାଇ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମହିଳାମାନେ ନୂତନ ନିଯୁକ୍ତି ପାଇବେ ଛାତ୍ରଛାତ୍ରୀମାନେ ସୁଖୀ ହୋଇପାରନ୍ତି ନିଜର କାମ ଯଥା ସମୟରେ ପୁରା କରିନେବା ଆର୍ଥିକ ସ୍ଥିତି ମଜବୁତ ହେବ ପାରିବାରିକ ଜୀବନ ସୁଖମୟ ହେବ ଧର୍ମସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି ତାହା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ହେବା ସହ ପରିବାରରେ ଖୁସିର ବାତାବରଣ ରହିବ ଧନଲାଭର ନୂଆ ମାର୍ଗ ଖୋଲିପାରେ। ଶରୀର ବିଷୟକୁ ନେଇକି କହିବାକୁ ଗଲେ ମାସର ମଧ୍ୟ ମଧ୍ୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇପାରେ ଡାକ୍ତରଙ୍କ ପରାମର୍ଶ ଆପଣ ସର୍ବଦା ନିଅନ୍ତୁ ଏହା ସହିତ ଆପଣ ଯୋଗବ୍ୟାୟାମ ନିଶ୍ଚିତ ଭାବରେ କରନ୍ତୁ। ଏମିତି କିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ପ୍ରତିକାରକ ବିଷୟରେ କୁହାଯାଇଛି ଯାହାଦ୍ୱାରା ଗ୍ରହମାନଙ୍କର ଯେତେ ନକାରାତ୍ମକ ପ୍ରଭାବ ରହୁଛି ତାହା ଦୂରୀଭୂତ ହୋଇପାରିବ। ଆପଣ ମଙ୍ଗଳବାର ଦିନ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ ଏହା ସହିତ ବୁଧବାର ଦିନ ନିୟମିତ ଭାବରେ ଗାଈକୁ ଚାରା ଖାଇବାକୁ ଦିଅନ୍ତୁ ଏହାଦ୍ୱାରା ଗ୍ରହମାନଙ୍କର ଆପଣଙ୍କ ଉପରେ ରହିଥିବା ନକାରାତ୍ମକ ପ୍ରଭାବର ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନେବେ ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ନିଜ ଇଷ୍ଟ ଦେବଙ୍କ ନାମ ଅବଶ୍ୟ ଲେଖନ୍ତୁ ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।